ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଜାଣିବା କଲରା ଗୋଟା ଭଜା କେମିତି ହୁଏ। ସେଥିପାଇଁ ପ୍ରଥମେ କଲରାକୁ ଏମିତି ମଝିରୁ କାଟିଦେବେ, ତାପରେ ଏହାକୁ 50% ଭଳିଆ ସିଝାଇ ଦେବେ। ତାପରେ ଜିରା, ସୋରିଷ, ରସୁଣ ୟାକୁ ଆମେ ମସଲା ପାଇଁ ଭଲ ଭାବରେ ବାଟିଦେବା। ଏଠାରେ ମା ଶିଳରେ ବାଟୁଛନ୍ତି, ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡରରେ ବି ବାଟି ପାରିବେ, କିନ୍ତୁ ଧ୍ୟାନ ରଖିବେ ଯେମିତି ମସଲା ଭଲ ଭାବରେ ବାଟି ହେଇଯିବ। ତାପରେ ମସଲାରେ ଆମେ ତାକୁ ପରେ ଲୁଣ, ହଳଦୀ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠାରେ ମୁଁ କଢ଼େଇରେ ଅଳ୍ପ ସୋରିଷ ତେଲ ପକାଇ ମସଲାକୁ ଭଲ ଭାବେ କଷି ଦେଉଛି, ଯେମିତି ତା ମସଲା ଗନ୍ଧଟା ପଳେଇବ। ତାପରେ କଷା ହେଇଥିବା ମସଲାକୁ ଆଣି ଆମେ କଲରା ମଝିରେ ଭଲ ଭାବରେ ତାକୁ ମସଲାକୁ ପୁରେଇ ଦେବା। ଯେମିତି ଧ୍ୟାନ ରଖିବା ବାହାରେ ମସଲା ଗୁଡ଼ାକ ଲାଗିବନି, ନହେଲେ ତାକୁ ପୋଡ଼ି ପଣସଟା ପୋଡ଼ି ହେଇଯିବ। ତାପରେ କଢ଼େଇରେ ପୁଣି ଥରେ ମୁଁ ଟିକେ ସୋରିଷ ତେଲ ପକାଇ ସବୁତକ କଲରାକୁ ଫ୍ରାଏ ପାଇଁ ତା ଭିତରେ ଛାଡ଼ିଦେଲି। ଏଠାରେ ଦେଖିପାରୁଥିବେ, ଯେତିକି ଜାଗା ହେବ ସବୁ କଲରାକୁ ଦେଇଦେବେ। ତାପରେ ଏହା ଉପରେ ମୁଁ ଗୋଟେ ଥାଳିଆ ରଖିଦେଇଛି। ଦେଖନ୍ତୁ, ଏହାପରେ ମୁଁ ଗୋଟେ ଥାଳିଆ ରଖିଲି ଆଉ ତା ଉପରେ ଗୋଟେ ଶିଳ ପୁଆ ରଖିଦେଲି, ଯେମିତିକି ଟିକେ ପ୍ରେସର୍ ହେବ ଆଉ ତା'ର ପିତା ପାଣି ଗୁଡ଼ା ଭଲସେ ବାହାରିଯିବ। ମଝିରେ ମଝିରେ ଆପଣ ଚେକ୍ କରିବେ ଯେମିତି ଲାଗି ନଯାଏ, ତାକୁ ଭଲ ଭାବେ ଟିକେ ମଝିରେ ମଝିରେ ଘାଣ୍ଟି ଦେବେ। ଏଠାରେ ଆମର କଲରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଗରମ ସର୍ଭ କରିପାରିବେ। Thank you.